ଆଜିର ରେସିପି ହେଉଛି ମୂଳା ଶାଗ। ଆମ ଘରକୁ ମୂଳା ଆସିଥିଲା, ସେଥିରେ କେତେ କେତେ ଛନ ଛନିଆ ଦେଖନ୍ତୁ ସୁନ୍ଦର ଶାଗ ଥିଲା। ମୁଁ ଭାବିଲି କି ଏଥିରୁ କିଛି ଆଇଟମ୍ ବନେଇବି। ତ ପ୍ରଥମେ ମୂଳା ଶାଗରୁ ପାଚିଲା ପତ୍ର ଗୁଡ଼ିକ ବାଛି ନେଲି, ଗୋଟେ ବାଇଗଣ, କିଛି ସାରୁ ନେଲି। ମୂଳା ଶାଗ ଧୋଇକି ଭଲସେ ଚୁନ ଚୁନ କରି କାଟି ଦେଇଛି। ଏପଟେ ପ୍ରେସର୍ କୁକର୍ରେ ମୁଗ ଡାଲି, ମୂଳା ଶାଗ, ପାଣି ଦେଇକି ସେଥିରେ ଲୁଣ, ହଳଦୀ, ଟମାଟୋକୁ ମୁଁ ଟମାଟୋକୁ କାଟି ନେଇଛି। ଟମାଟୋ ଆପଣ ଅପସନାଲ୍ ରଖିପାରିବେ। ଟମାଟୋଟି ଆପଣ ଫୁଟିଲା ବେଳକୁ ଦେଇପାରିବେ, ନଚେତ୍ ଏଥିରେ ସିଝେଇ ପାରିବେ। ତ ପ୍ରେସର୍ଟିକୁ ଦେଇ ମୁଁ ଏଠି ଗ୍ୟାସ୍ ଅନ୍ କରି ପ୍ରେସର୍ଟିକୁ ବସେଇ ନେଇଛି। ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଏଠି ଶାଗ ଆଉ ମୁଗ ବଢ଼ିଆ ଭାବରେ ସିଝି ଯାଇଛି। ଏପଟେ ଆଉ ଗୋଟେ କଢ଼େଇ ନେଇ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲା ପରେ ଫୁଟଣ ଫୁଟେଇବା, ନହେଲେ ସୋରିଷ ମୁଁ ନେଇଛି, ଆପଣ ଜିରା ନେଇପାରିବେ। ତାପରେ ରସୁଣ ଛେଚିକି ରଖିଥିବା ରସୁଣ ଦେବେ। ରସୁଣଟି ଲାଲ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ରସୁଣଟି ଲାଲ ହେଲା ପରେ ଆପଣ ପିଆଜ ପକାଇବେ, ପିଆଜଟି ଭାଜିବେ। ପିଆଜଟି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଏଥିରେ କଞ୍ଚା ଲଙ୍କାଟି ଆଡ଼୍ କରିଛି। କଞ୍ଚା ଲଙ୍କାକୁ ପୁଣି ଥରେ ଆଉ ଟିକେ କିଛି ଭାଜିକି ମୁଁ ଏଠି ବାଇଗଣ ଆଡ଼୍ କରିଛି। କାଟିକି ରଖିଥିବା ବାଇଗଣଟିକୁ ଭଲସେ ଭାଜି ନେବା। ତାପରେ କାଟିକି ରଖିଥିବା ସାରୁକୁ ଆଡ଼୍ କରିବା। ବାଇଗଣ ଆଉ ସାରୁକୁ ଭଲ ଭାବରେ ଭାଜିବା, ଯେଉଁଟାକି ଆମେ ଘୋଡ଼େଇକି ଭାଜିବା, ଯେଉଁଥିରେ ହଳଦୀ, ଲୁଣ ଆପଣ କିଛି ଦେବେ। ଦେଇ ତାକୁ ଘୋଡ଼େଇ ଘୋଡ଼େଇ ଭାଜିବେ ଯେପର୍ଯ୍ୟନ୍ତ ବାଇଗଣ ଆଉ ସାରୁ ନ ସିଝିଛି। ଏଠି ମୁଁ ଘୋଡ଼ଣୀଟି କାଢ଼ି ନେଇକି ଦେଖନ୍ତୁ ବାଇଗଣ ଆଉ ସାରୁଟି ଆମର ଭଲ ଭାବରେ ସିଝି ଯାଇଛି। ମୁଁ ଚେକ୍ କରିକି ନେଇଛି। ବାଇଗଣ ଆଉ ସାରୁ ଭଲ ଭାବରେ ସିଝିଲା ପରେ ଏଠି ମୁଁ ମୁଗର ସିଝେଇକି ରଖିଥିବା ମୁଗ ଆଉ ଶାଗକୁ ଦେଇଦେଇଛି। ଆଉ ଏଠି ଏଇଟାକୁ ଆମେ ଟିକେ ଘାଣ୍ଟି ନେବା, ନହେଲେ ତଳେ ଲାଗିଯିବ। ବାଇଗଣ ସାରୁ ଯେଉଁ ଭଜାଟି ଲାଗିଯିବ। ଏଇଟାକୁ ଆମେ ଆଉ ଥରେ ଘୋଡ଼ଣୀ ଦେଇ 10ରୁ 15 ମିନିଟ୍ ଆଉ ଥରେ ଫୁଟେଇ ନେବା। ତ ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ମୁଁ ଫୁଟେଇ ଦେଲା ପରେ ଶାଗଟି କେତେ ସୁନ୍ଦର ଦେଖାଯାଉଛି ଏବଂ ଶାଗଟି ହେଇଯାଇଛି। ଏବେ ଆମେ ଗୋଟେ ବାଉଲରେ ଏହାକୁ କାଢ଼ି ନେବା ଏବଂ ଏହାକୁ ରୁଟି, ଭାତ ସହିତ ଆମେ ଖାଇପାରିବା। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।